କ'ଣ କରୁଛ? ଚାଉଳ ବାଣ୍ଟୁଛୁ। କି କରିବୁ ଗୋ ଚାଉଳ ବାଣ୍ଟି? ତୁଇ ପାରବୁ ଚକୁଳି କରି? ମତେ ଦେବୁ ନା ନାଇଁ? କେନେ? ତୋ ବାପାକୁ ଏକଲା ଦେବୁ? ଆଉ ମୋର ହେଲେ? ମୁଁ ଛୋଟ ଆଉ ବାପା? ବାପା ବଡ଼। ତ ଚାଉଳ କିଏ ଦେଲା? ବୁରାରେ ଥିଲା ଚାଉଳ ନେଇ ଆସିଛୁ। ଓହୋ। ଆଉ ଦିନେ ଆଣବୁ ତ ଭାତ କରି ଖିଆ ହବ ନା? ଭାତ ବନା ଚକୁଳି ଚାଉଳ ବି ନେ ଭାତ ଚାଉଳ ବି ନେ। ହଁ ହଁ। ଆଉ ମୋଟକାଟା କେବେ ଖାଇଥିଲୁ? ଦମେ ଦିନ ହେଇଗଲା। ହଉ ଏନା ହେଇଗଲା। ଏଗାରେ ଚକୁଳି ହବ? କେମିତି ଚକୁଳି କରବୁ? କେମିତି ଚକୁଳି କରବୁ ମୋତେ ଟିକେ ଦେଖା ଚଲ। ଓହୋ ହଉ ଚକୁଳି କରି ମୋତେ ଦେଖେଇବୁ ଚଲ। ହଉ ଆଉ ଦିନେ ଏମିତି ଚାଉଳ ଆଣବୁ ତ? ଏମିତି କରନ୍ତିନି ଆଉ ଆଣବୁନି? ହେଁ ନା ଆଣବୁ ଆହୁରି? ହେଁ ଆଣବୁ ନାଇଁ? ହଉ ହଉ ଠିକ୍ ଅଛି।